Ei, quieto! Ei, quieto! Ei! Ei, quieto! Quieto, सोनिया कौची କୋଉଠୁ ଆସୁଛୁ? ରାୟଗଡ଼ାରୁ ରାୟଗଡ଼ା କୋଉଠୁ ଆଇଛୁ? ନାଗଳେ ମଶାଣୀରୁ ଆସିଛି। ମଶାଣୀରୁ କ'ଣ ପାଇଁ ଆସିଛୁ? କାହିଁକି ଆସିଛି ବୋଲେ ପେଟ୍ରୋଲ ରେଟ୍ ବଢ଼େଇ ଦେଲେ। ପେଟ୍ରୋଲ ରେଟ୍କୁ ଭୂତକୁ କ'ଣ ସମ୍ପର୍କ? କାହିଁକି ବୋଲେ ମୋତେ ଖାଇବା ପାଇଁ ମୋ ଘର ଲୋକ ଯାକ ଆଣି ଦେଉନାହାନ୍ତି ମଶାଣୀ ପାଖେ। ପେଟ୍ରୋଲ ରେଟ୍ ବଢ଼େଇ ଗଲା ବୋଲି ଖାଇବାକୁ ଆଣିବାର ଛାଡ଼ିଦେଲେ। ପେଟ୍ରୋଲ ରେଟ୍ କମେଇଲେ ମୋ ଘର ଲୋକ ଖାଇବାକୁ ଆଣିବେ। ମୋର ଶରୀର ସିନା ପୋଡ଼େଇ ଦେଲ, ମୋର ଆତ୍ମାକୁ କେମିତି ଶାନ୍ତି ମିଳିବ? ମୋ ଆତ୍ମାକୁ ପୁରା ଭୋକରେ ମୁଁ ମରିଯାଉଛି ସେଠି। ମୋତେ ଖାଇବାକୁ ଦିଅ, ନହେଲେ ନବୀନ ପଟ୍ଟନାୟକ ପାଖକୁ ଯିବି ମୁଁ ଏବେ। ମୁଁ ତା ଦେହରେ ବି ପୋଇଯିବି। ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ। କ'ଣ ଖାଇବୁ? ପେଟ୍ରୋଲ ଖାଇବୁ? ନାଇଁ, ପେଟ୍ରୋଲ ରେଟ୍ କାହିଁକି ବଢ଼େଇଲା? ପେଟ୍ରୋଲ କମେଇବା ପାଇଁ କୁହ। ଆଉ କରେଣ୍ଟ ବି ସମାନ ଦେଉନାହିଁ, ସେ କରେଣ୍ଟ ବି କାଟି ଦେଉଛି। ମଶାରେ ଲାଇଟ୍ ଯାକ ଜଳୁନାହିଁ, ଅନ୍ଧାରରେ ଆମକୁ ଡର ଲାଗୁଛି। ମୋତେ କାହିଁକି ଏମିତି କଲେ? ମୋତେ ଲାଇଟ୍ ଦରକାର। କୋଉ ଲାଇଟ୍ ଦରକାର? ଏଇ କୋଉ ଲାଇଟ୍ ଦରକାର? ମୋତେ କି ସେଲ୍ଫି ଲାଇଟ୍ ଦରକାର। ସେଲ୍ଫି ବେବ ଦେଖିଛୁ? ସେଲ୍ଫି ବେବ ଦେଖି ଗୀତରେ ବି ଆମେ ନାଚବୁ ମଶାଣିରେ ସବୁ ରାତିରେ। ଓ ତମ ମଶାଣିରେ ନାଚୁଛ? ହଁ, ଏଇ ନାଚବୁ ଆମେ। ତମର କିଏ କିଏ ସାଙ୍ଗ ଅଛ? ସବୁ ସାଙ୍ଗ ଯାକ ଅଛନ୍ତି। ତୁ ଆ ଦେହରେ ଏବେ ଯିବୁ ନାହିଁ? ନାଇଁ, ମୁଁ ଯିବି ନାହିଁ। ଯିବୁ କି ନାହିଁ? ନାଇଁ, ମୁଁ ଯିବି ନାହିଁ। ପେଟ୍ରୋଲ ରେଟ୍ କମେଇଲେ କା ମୁଁ ଯିବି ଏଠୁ। ହଁ, ପେଟ୍ରୋଲ ରେଟ୍ କମେଇବେ। ଛାଡ଼ିବି ନାହିଁ ମୁଇଁ। ତମେ ଯୋଉ ଟିକା ଫିକା ନଉଛ କୋଉ ପଇସା? ନାଇଁ, କେଉଁ ପଇସା ଫ୍ରିରେ ନଉଛ ଟିକା? ଆମେ ତ ମରିକି ଶ୍ମଶାନରେ ଅଛୁ, ଆମକୁ କାହିଁ କିଛି ଦଉନାହିଁ। ଆ ଦେହ ଛାଡ଼ିକି ଯା। ପେଟ୍ରୋଲ ରେଟ୍ କମେଇଲେ ମୁଁ ଯିବି। ଖାଇବା ଲୋକ କିଛି ଆଣି ଦଉନାହାନ୍ତି, ମୋ ଘର ଲୋକ ଯାକ। ମୁଁ ଛାଡ଼ିକି ଯିବି ନାହିଁ, ମୁଁ ଯିବି ନାହିଁ। ମୁଁ ଯିବି ନାହିଁ। ମୋତେ ପେଟ୍ରୋଲ ରେଟ୍ କମା ଦେ। ପେଟ୍ରୋଲ ରେଟ୍ କମାଇ ଦେ, ମୁଁ ଯିବି। ପେଟ୍ରୋଲ ରେଟ୍ କମାଇ ଦେ।